ତମମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ନେଇ ମୁଁ ଆସିଛି। ତାହା ପଦ୍ୟ ବିଭାଗର ଅନ୍ତର୍ଗତ, ତଥାପି ତମମାନଙ୍କୁ ବିଷୟକୁ ଯିବା ପୂର୍ବରୁ କିଛି ପ୍ରଶ୍ନ ପଚାରିବି। ତମେ ରାମାୟଣ ବିଷୟରେ ଜାଣିଛ? ସେଥିର ମୁଖ୍ୟ ଚରିତ୍ର କିଏ? ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ବିଷୟରେ ତମେ ବି ବହୁତ କଥା ଜାଣିଛ, ଯାହାକି ପ୍ରାୟତଃ ଯାହାକୁ ପଚାରିଲେ ରାମଚନ୍ଦ୍ର କିଏ କାହାକୁ ନ ଆସିବ ସେମିତି ମାନେ ନାହିଁ, ଉତ୍ତର ନିଶ୍ଚିତ ଭାବରେ ସମସ୍ତେ ତମେ ଦେଇପାରିବ। ତାଙ୍କ ପତ୍ନୀଙ୍କ ନାମ ତମେ ବି ଜାଣିଛ, କହିପାରିବ? ସୀତା। ଏତ ସହିତ ରାମାୟଣର ଅନେକ କଥା ତମେ ଜାଣିଛ, ଯେ ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ବନବାସ ଯାଇଥିଲେ। କେତେ କେତେ ଦିନ ପାଇଁ? 14 ବର୍ଷ। ଏବଂ ଲଙ୍କାର ରାଜା, ଲଙ୍କାଧିପତି, ତାଙ୍କ ବିଷୟରେ ମଧ୍ୟ ତମେ ଜାଣିଛ। କିଏ ଲଙ୍କାଧିପତି? ରାବଣ। ଆହୁରି ମଧ୍ୟ ତମେ ଜାଣିଛ ଯେ ଲଙ୍କାଧିପତି ରାବଣ ବନବାସ ସମୟରେ ରାମଚନ୍ଦ୍ରଙ୍କର ତାଙ୍କର ସହଧର୍ମିଣୀ ସୀତାଙ୍କୁ ଅପହରଣ କରିଥିଲେ। ସେହି କଥାକୁ କେନ୍ଦ୍ର କରି ଆଜି ତମ ପାଇଁ ଗୋଟିଏ କବିତା ନେଇକି ମୁଁ ଆସିଛି। ଆଉ ତମ ପାଇଁ ଯିଏ କବିତାଟିକୁ ଦେଇଛନ୍ତି ତାଙ୍କ ବିଷୟରେ ମଧ୍ୟ ତମେ ଜାଣିଛ। କବି ସମ୍ରାଟ, ଯାହାଙ୍କୁ ସମସ୍ତେ ଜାଣନ୍ତି, ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତ୍ୱ, ଆଳଙ୍କାରିକ ପ୍ରୟୋଗରେ ଯିଏ ହେଉଛନ୍ତି ସମସ୍ତଙ୍କ ଠାରୁ ଆଗରେ, ଓଡ଼ିଆ ସାହିତ୍ୟକୁ ଯିଏ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଆ ସାହିତ୍ୟଙ୍କୁ ଯାହାଙ୍କର ଅତୁଳନୀୟ ଦାନ ରହିଛି, ଭଞ୍ଜ ପରିବାରରେ ଜନ୍ମ, ଯାହାଙ୍କ ନାଁ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ଯେଉଁ କୃତି ଯୋଗୁଁ, ଯେଉଁ ସାରସ୍ୱତ କୃତି ଯୋଗୁଁ ସେ ଆଜି ସାରା ଓଡ଼ିଶାରେ ଗାଁ ପୁରପଲ୍ଲୀରେ ପରିଚିତ ହୋଇଛନ୍ତି, ଯାହାଙ୍କର ଗୀତକୁ ଜୋସାଙ୍କଠୁ ଆରମ୍ଭ କରି ଚଷାଙ୍କଠୁ ଆରମ୍ଭ କରି ବାରାଙ୍ଗନ ପର୍ଯ୍ୟନ୍ତ ବୋଲନ୍ତି, ପଣ୍ଡିତମାନେ ବି ବୋଲନ୍ତି, ଏତେ ଆଦୃତ ସେଇ ବି ମହାତ୍ମା, ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଘୁମସୁର ରାଜବଂଶରେ ଯାହାଙ୍କର ଜନ୍ମ,
शताब्दी सप्तदश शताब्दीर शेष पर्यायर ओडिया साहित्य को तांकर जो अतुलनीय दान तन्मध्यरु कला कौतुक रसिक हारावली प्रेम शुद्धानिधि वैदेश विलास लावण्यवती कोटि ब्रह्मांड सुंदरी अनेक अनेक गीतात्मक आलंकारिक कृति रसपंचक एवं तांकर गोटे काबिक गीता विधान नामक पद्यात्मक शब्दकोश ये होची तांकर कृति जहाँ को प्रायत समस्ते जानती तुम मैंने भी जानवा दरकार जेहेतु तुम ओडिया साहित्य अवदान सर्वाद समस्त अधिक कहिले भूल हबनी तांकर गोटे विशेषत्व होती कवितार से अलंकार प्रयोग करती तेणु तुम आलंकारिक कवि कहुए अलंकार विषय तुम जान जे काव्य को सुंदर करने जो उपादान सब व्यवहार हुए कमी अलंकार कहते तुम व्याकरण अच्छी अलंकार से विषय को गले आम आलोचना करवा आज जो विषय टी तुम पढ़ाक जीव तांकर वैदेहिक काव्यर वैदेहिक काव्यर अंश विशेष वैदेहिक काव्य वैदेहिक विलास काव्य वैदेहिक विलास वैदेहिक विलास काव्य बाउन छांद विशिष्ट तमें आज जो छांद को पढ़व ता होती 40 छांदर अंश 52 छांद नहीं छांद कौन से कथा मध्य तमें तम व्याकरण पढ़व जिते बड़े छंद पढ़व छंद माने कविता रचना करिवार एक निर्दिष्ट शैली ताना होची छंद आउ जो कविता निर्दिष्ट शैली रे लेखा जाय थाए ताकु कह जाय छंद तेणु एइथुरु जणा पड़े जे तांगर वैदेहिक विलास काव्य रे 52 छंद अर्थ 52 प्रकार वृत्त रे से कविता लेखिछंती एवं आज तमे जो कविता टी शुणिबो आमे आलोचना करिवा ता होची तांगर 40 नंबर छांदर अंश बुझेगला एवं वैदेहिक विलास काव्य से ब अक्षर बा ब व्यंजन वर्ण रे आरंभ करिसंती ब ब वर्ण रे आरंभ हिच आद्य अक्षर आद्य रे ब अक्षर आरंभ करिसंती तमे मध्य ए विषय रे बहुत बरे गीत सुनिच जानिच तेणु से विषय रे आमे तुमको विशेष किछि कहिबार नाही पढ़िबा भी आगे को बड़ हेले वैदेश विलास काव्य केमिति बरे लेखाइछि ए विषय रु मध्य तमे जानि पारिबो बरे केमिति लेखाइछि एवं बहुत छांदरे मध्य चोखिरे लेखिछंती तमे पढ़िबो तमर विषय भी आगे को थाई पारे सेमती रसकुल्या छंदरे मध्य ब छंदरे लेखाई विभूषण पुष्पे जाकांती जान विभूषण करी कन्या कुआण बारण सिरे पाद दे आसु बरण करी राम मन तसु से बोली देले कौ सिकजे बोली हेला पाए गोली चंदन को बोले रघुवंशी कजे ये सब बरे सेमती लक्ष्मण जो चिठी भी देखती से रामचंद्र सुपर्णखा को विवाह करने जो सुपर्णखा प्रस्ताव दे रामचंद्र को रामचंद्र कहले ना सी मो भाई अच्छी ताकू जा से कौन पत्र लिखिले पत्र लिखी गोटे पठेले से भी बहरे लिखाई बाबू नाक सिरी दान योग्य जोसा को
ବିହର କାନନ କର ଆଲିଙ୍ଗନଙ୍କୁ, ମାନେ ବ ଆଦ୍ୟ ଅକ୍ଷରକୁ ଲେଖା ହେଇଛି, ତେଣୁ ଯୋଉ ଯେହେତୁ ବରେ ଲେଖା ହେଇଛି ବୋଧେ ନାମକରଣ ବରୁ ବିଷର ନାଁ ରଖା ହେଇଛି ବୈଦେହିକ ବିଳାସ, ସେ ଯାହା ହଉ ବୈଦେହୀ କହିଲେ ସୀତା ବିଦେହ ରାଜକନ୍ୟା, ତାଙ୍କ ଈଶ୍ୱର ମାନେ ତାଙ୍କ ପ୍ରଭୁ ସ୍ୱୟଂ ରାଘବ ରାମଚନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା ହେଇଛି ବୈଦେହିକ ବିଳାସ କାବ୍ୟରେ। ଆଉ ଆଜି ଯେଉଁ କବିତାଟି ତମେ ପଢ଼ିବ ତାର ବିଷୟ ସୂଚନା ହେଉଛି ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ କଲା ସମୟରେ ସହଧର୍ମିଣୀ ଦେବୀ ସୀତାଙ୍କୁ ରାବଣ ଲଙ୍କାଧିପତି ରାବଣ ଯେତେବେଳେ ଅପହରଣ କରି ନେଇଛି, ଲଙ୍କାରେ ନେଇକରି ଅଶୋକ ବାଟିକାରେ ସ୍ଥାପନ କରିଛି, ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ ରକ୍ଷା କରିବା ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସମସ୍ତ କପିସୈନ୍ୟ ବାନର ସେନାଙ୍କ ସହାୟତାରେ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ପ୍ରୟାସ କରିଛନ୍ତି, ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କ'ଣ ସବୁ କରିଛନ୍ତି, ଏବଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ କ'ଣ ପ୍ରଚେଷ୍ଟା କରିଛନ୍ତି କିଭଳି ଭାବରେ ଜାଣିବା ପାଇଁ ଚାର ପ୍ରେରଣ କରିଛି, ଦୂତ ପ୍ରେରଣ କରିଛି କୂଟନୀତିର ସହିତ ରାବଣ, ତାର ଏକ ନିଚ୍ଛଦ ଚିତ୍ର ତମେ ଏଇ କବିତାରୁ ପାଇବ। ଆଉ ବିଶେଷ କରି ଏଥିରେ ଶବ୍ଦ ସଂଯୋଜନ ଏବଂ ସମାଜ ପ୍ରତି ଏକ ନୀତିନିଷ୍ଠ ବାର୍ତ୍ତା, ସମାଜ ପାଇଁ ଗୋଟେ ନୀତିନିଷ୍ଠ ବାର୍ତ୍ତା ତମେ ଏଥିରୁ ପାଇବ। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଳଙ୍କାରିକ ପ୍ରୟୋଗର କିଛି ଜ୍ୱଳନ୍ତ ଚିତ୍ର, କିଛି ନିର୍ଦ୍ଦିଷ୍ଟ ଚିତ୍ର ମଧ୍ୟ ତମେ ଏହି ବିଷୟରୁ ଅନୁଭବ କରିବ, ଜାଣିବ। ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କପିସେନା ମାନଙ୍କ ସହାୟତାରେ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ପ୍ରୟାସ କରୁଛନ୍ତି, ଏବଂ ସେହି ପ୍ରୟାସ କଲା ସମୟ ଠାରୁ ତମର ଏହି ଛାନ୍ଦଟି ଆରମ୍ଭ ହୋଇଛି। ପ୍ରୟାସ ଭିତରେ ତାଙ୍କର କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, ସେ କ'ଣ କରିଛନ୍ତି, ତାର ସବୁ ଚିତ୍ର ଏହି କବିତାରୁ ତମେ ପାଇବ। ତାହେଲେ ଏବେ ଆସନ୍ତୁ ଆଲୋଚନା କରିବା ବୈଦେହିକ ବିଳାସ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୃତିର ଅଂଶ, 52 ଛାନ୍ଦର ଅଂଶ ବିଶେଷ। ବିଷୟର ଶିରୋନାମା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବଙ୍କ ଲଙ୍କା ଯାତ୍ରା ରାଘବ ରଘୁ ରଘୁ ଅପତ୍ୟଂ ପୁମାନିତି ରାଘବ, ଅପତ୍ୟ ଅର୍ଥରେ ଅପ୍ରତ୍ୟ ହେଉଛି ରଘୁଙ୍କର ବଂଶଧର, କାରଣ ସେହି ବଂଶରେ ରଘୁ ବୋଲି ଜଣେ ରାଜା ଥିଲେ, ସେ ବି ଗୋଟେ ବଡ଼ କାବ୍ୟ, ଯେମିତି ଆମର ଓଡ଼ିଆ ସାହିତ୍ୟର କବି ସମ୍ରାଟ ସେମିତି ଆଉ ଜଣେ ମହାକବି କାଳିଦାସ ଲେଖିଛନ୍ତି, ତମେ ବଡ଼ ହେଲେ ପଢ଼ିବ ରଘୁବଂଶ ବୋଲି ଗୋଟେ କାବ୍ୟ ସେ ଲେଖିଛନ୍ତି, ସେଇଠି ମଧ୍ୟ ରାଘବ ଶବ୍ଦ ପ୍ରୟୋଗ ହୋଇଛି। ରାଘବ କହିଲେ ରଘୁବଂଶରେ ଜାତ ବା ରଘୁଙ୍କର ଅପତ୍ୟ ବା ସନ୍ତାନ, ତାଙ୍କ ନାଁ ରାଘବ, ରାମଚନ୍ଦ୍ରଙ୍କ ଅର୍ଥରେ ବୁଝେଇଛି। ଲଙ୍କା ଯାତ୍ରା ଅନୁକୂଳ, ଯାତ୍ରା ଅନୁକୂଳ, ଯାତ୍ରା ମାନେ ଯିବା କମନ କରିବା, ଉଦ୍ଦେଶ୍ୟ ମୁଁ କହିସାରିଛି ଲଙ୍କାକୁ କାହିଁକି ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାଘବ ପ୍ରୟାସ କରିଛନ୍ତି ସୀତାଙ୍କୁ ଉଦ୍ଧାରିବା ପାଇଁ, ହେଉଛି ଗୋଟିଏ କଥା। ତେଣୁ ସେଇ ଅନୁକୂଳ, ଅନୁକୂଳ ମାନେ ଯେଉଁଟା ଆମେ ଆରମ୍ଭ କରିବା, ପ୍ରାରମ୍ଭ କରିବା, ସେହି ସମୟରେ ସେ ଯାତ୍ରା ଆରମ୍ଭ କରିବା ପାଇଁ କ'ଣ କ'ଣ ସବୁ କରିଛନ୍ତି ତାର ଏକ ଚିତ୍ର ଏହି କବିତାର ପ୍ରାରମ୍ଭରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ପଷ୍ଟ ଭାବରେ ଦେଇଛନ୍ତି। ତାହେଲେ କବିତାର ଶିରୋନାମା ହେଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯାତ୍ରା ଅନୁକୂଳ।
ତମେ ତ ସନ୍ଧି ଜାଣିଛ, ଅ ମିଶି ବା ଅ ମିଶି ଆ ହେଇଯିବ, ତେଣୁ ଯାତ୍ରା ଅନୁକୂଳ ଯାତ୍ରା ଅନୁକୂଳ ହେଇଛି। ରାଗ ହେଉଛି ଆଶାବରି, ଆଶାବରି ରାଗରେ ଲେଖା ହେଇଛି ଆଶାବରି। ରାଗ ହେଲା ଆଶାବରି, ବକ୍ଷରେ ଆରମ୍ଭ, ବୈଦେଶ ବିଳାସ କାବ୍ୟର ଅଂଶ, 52 ଛାନ୍ଦରୁ ଆସିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ଟିକେ ଶୁଣ ଲୟରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ। ଓଡ଼ିଆ ସମସ୍ତେ ପଢ଼ି ଜାଣିଛ ପ୍ରାୟ, ଅଭ୍ୟାସ କରିବ ଘରେ। ତାହେଲେ ବଳିଲା ରାଘବ ଆଶା, ବଳିଲା ଅର୍ଥ ଆଶା କରିବା, ରାଘବଙ୍କର ଆଶା ବଳିଲା, ରାଘବ ଆଶା କଲେ ସୀତା ପ୍ରାପତିରେ, ପ୍ରାପତି ପ୍ରାପତିଟା ହେଉଛି ପଦ୍ୟ, ଗଦ୍ୟରେ ହେଇଯିବ ପ୍ରାପ୍ତି। ତାହେଲେ ରାଘବ କହିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସୀତା ପାଇବା ଆଶାରେ ମନ ବଳିଲା, ଇଚ୍ଛା ହେଲା, କାରଣ ସୀତାଙ୍କୁ ପାଇବେ, ସୀତାଙ୍କୁ ରାବଣ ଅପହରଣ କରି ନେଇଛି, ମୁଁ ପ୍ରାକଥନରେ କହିଛି, ସେ ବର୍ତ୍ତମାନ ରାମଙ୍କ ସହଧର୍ମିଣୀ ଦେବୀ ସୀତା ଲଙ୍କା ଅଧିପତି ରାବଣଙ୍କ ଦ୍ୱାରା ଅପହୃତା ହୋଇ ଲଙ୍କାପୁରୀର ଅଶୋକ ବାଟିକାରେ ଅବସ୍ଥାପିତ, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ ବଳିଲା, ଯିବା ଆମେ ଲଙ୍କା। କେମିତି ଯିବା? ଅତଳ ସମୁଦ୍ରକୁ ଅତିକ୍ରାନ୍ତ କରି ଯିବା ଜଣେଙ୍କ ପକ୍ଷେ ସମ୍ଭବ ନୁହଁ, ତେଣୁ ତାଙ୍କୁ ସହାୟତା କରିଥିଲେ କପି। କପି କହିଲେ ବାନର, ବାନର ବଂଶୀୟ, ଆଉ ବାନର ବଂଶୀୟ ପୁରାଣରେ ବହୁତ ବର୍ଣ୍ଣନା ହେଇଛି। ଅଙ୍ଗଦ କଥା ତମେ ଜାଣିଛ, ବାଳି ସୁଗ୍ରୀବ କଥା ଜାଣିଛ, ନଳ ନୀଳ କଥା ଜାଣିଛ, ଏମିତି ଅନେକ ବାନର ତାଙ୍କୁ ସହାୟତା କରିଥିଲେ। ଭଲୁକା ଆଦି ତାଙ୍କର ମନ୍ତ୍ରୀ ଦାୟିତ୍ୱରେ ଥିବା ଜାମ୍ବବାନ ତାଙ୍କ କଥା ବି ଜାଣିଛ, ତେଣୁ ବାନର ସେନାଙ୍କ ସହାୟତାରେ ସୀତାଙ୍କୁ ପାଇବା ଆଶାରେ ମନ ବଳେଇଲେ ମର୍ଯ୍ୟାଦା ପୁରୁଷ ରାଘବ ରାମଚନ୍ଦ୍ର, ଏବଂ ବିଚାରିଲେ, ବିଚାର କଲେ, ବିଚାରିଲେ କ'ଣ ବିଚାରିଲେ? ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ, କହିଲେ ଯିବା ଆମେ କେମିତି ଜଳପଥରେ, ତେଣୁ ସିନ୍ଧୁପତି ଯିବା। ସିନ୍ଧୁ କହିଲେ ଶୈଳ, ସିନ୍ଧୁ ପର୍ବତ, ଅଚଳ, ଭୂଧର, ଏସବୁ ତାର ହେଉଛି ପ୍ରତିଶବ୍ଦ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ, କହିଲେ ଏଇ ଯେଉଁ ଅତଳ ସମୁଦ୍ର ଅର୍ଣ୍ଣବ, ଯେଉଁଠି ଏତେ ଜଳ ରହିଛି, କଳନା କରିବା ବହୁତ ଛୋଟ, ମାଟି ଗୋଡ଼ି ପକାଇକି ଆମେ ଯାଇପାରିବା ନାହିଁ, ତେଣୁ ପର୍ବତକୁ ସବୁ ପୋତିବା, ପାହାଡ଼ ପର୍ବତ ଯେତେ ଅଛି ସବୁ ପୋତିବା, ଏବଂ ତା ଉପରେ ଆମେ ଲଙ୍କାକୁ ଯିବା, ସୀତାଙ୍କୁ ଉଦ୍ଧାର କରିବା। ସେଇ ଅନୁସାରେ ମଧ୍ୟ କାମ ହେଲା। କ'ଣ କଲେ ନା, କପି ପକାଇଲେ ଯେତେ ଗିରି, ଗିରି ମଧ୍ୟ ସେଇ ପର୍ବତ ଅର୍ଥରେ ହେଇଛି ଗିରି। କପି ମାନେ ପକାଇଲେ ଯେତେ ଗିରି, ଯେତେ ପାହାଡ଼ ପର୍ବତ ଆଣିକି କପି ମାନେ ସମୁଦ୍ର ଜଳରେ ନିକ୍ଷେପ କଲେ, ବୁଡ଼ିଗଲା, ସବୁ ବୁଡ଼ିଗଲା, କାହାର କୌଣସି ଚିହ୍ନ ରହିଲା ନାହିଁ,
ମାନେ ଯେତେ ବଡ଼ ବଡ଼ ପାହାଡ଼ ଆଣିକି କପିମାନେ ସବୁ ସମୁଦ୍ର ଗର୍ଭକୁ ନିକ୍ଷେପ କଲେ, ସେ ସବୁ ଗିରି ଗୁଡ଼ିକ ବୁଡ଼ିଗଲା। ପୁଣି ଏମିତି ବୁଡ଼ିଲା ଯାହାର କିଛି ସୂଚନା ମଧ୍ୟ ମିଳିଲା ନାହିଁ। ଯେ ଗୋଟେ ଜଳ ଭିତରେ ଆମେ ମାଟିଟେ ପକେଇଦେଲେ ବୁଦୁ ବୁଦୁ ଶବ୍ଦ ହୁଏ ବା ଫୁଡ଼ଫୁଡ଼ ହେଇକିରି କିଛି ପାଣି ଉପରେ ଫୋଟକା ଆସେ ବା କିଛି ଫେନମୟ ହୁଏ, ଜଳ ଫେନଯୁକ୍ତ ହୁଏ, ଫେଣଯୁକ୍ତ ହୁଏ। କିନ୍ତୁ ଏତେ କପିମାନେ ଗିରି ପକେଇଲେ ତଥାପି ବୁଦୁ ବୁଦୁ ନଦୀ ସେ ପାଣି ଭିତରୁ ଯେଉଁ ପାଣି ଟୁପଟୁପା ଫୋଟକା ଉଠେ ତା ବି ଦେଖାଗଲା ନାହିଁ। ଫିଫିକୃତ କରି ଫିଫିକୃତ ବି ହେଲା ନାହିଁ। ଫିଫିକୃତ ମାନେ ଗୋଟେ ପକେଇଦେଲେ ଗୋଟେ ଫେଣାକୃତ ହେଇଯିବା କଥା, କିଛି ଫେଣ ହେବା କଥା, ତା ବି ହେଲା ନାହିଁ। କ'ଣ ହେଲା ଏମିତି? ଆଶ୍ଚର୍ଯ୍ୟ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, କହିଲେ ଆମେ ପାଣିରେ ଗୋଟେ ଜିନିଷ ପକେଇଲେ ସେ ଆପାତତ ପଡ଼ିଛି ବୋଲି ଗୋଟେ ଜିନିଷ କିଛି ଜଳ ବା ପାଣି ଫୋଟକା ଉପରକୁ ଉଠେ ତା ବି ହେଲା ନାହିଁ। ତେଣୁ ବିସ୍ମୟୀ, ବିସ୍ମୟୀ ମାନେ ଆଶ୍ଚର୍ଯ୍ୟ ହୋଇ ବିସ୍ମୟୀ, ବିସ୍ମୟୀ ନିଶ୍ୱାସ ତେଜି, ଯେମିତି ମଣିଷ ନିରୁତ୍ସାହିତ ହେଇଯାଏ ବେଳେ ବେଳେ ଗୋଟେ ଦୀର୍ଘ ନିଶ୍ୱାସ ପକାଏ, ବହୁତ ଅକ୍ଳାନ୍ତ ଶ୍ରମ କଲା ପରେ ଯେତେବେଳେ ଅକୃତ କାର୍ଯ୍ୟ ମଣିଷ ହୁଏ ସେ ସେତେବେଳେ କ'ଣ କରେ ନା ଆଶ୍ଚର୍ଯ୍ୟର ସହିତ ଗୋଟେ ଦୀର୍ଘ ନିଶ୍ୱାସ ନିଏ, କ'ଣ ହେଲା ଏତେ କଷ୍ଟ କଲେ କିନ୍ତୁ କିଛି ଫଳ ନାହିଁ। ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ସ୍ୱଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ଅବଲୋକନ କଲେ ବାନର ସେନାମାନଙ୍କ ଦ୍ୱାରା ବାରମ୍ବାର ଗିରିକ୍ଷେପଣ ହେଲେ ଜଳ ସମୁଦ୍ର ଜଳ ଗର୍ଭକୁ, ତାର କିଛି ନମୁନା ତାର କିଛି ସଙ୍କେତ ଦେଖାଗଲା ନାହିଁ, ସେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ନିଶ୍ୱାସ ଏକ ଦୀର୍ଘ ନିଶ୍ୱାସକୁ ତେଜି କଲେ ଦେଖିବା କ'ଣ କରିବା, ତାହେଲେ କଲା ନା ବରୁଣ ପ୍ରସନ୍ନେ, ଜଳାଧିପତି ହେଉଛନ୍ତି ବରୁଣ ଦେବ, ଜଳର ଅଧିପତି ହେଉଛନ୍ତି ବରୁଣ, ବରୁଣ ଦେବ ହେଉଛନ୍ତି ଜଳର ଦେବତା, କହିଲେ ତାଙ୍କୁ ଆଗ ଟିକେ ସନ୍ତୁଷ୍ଟ କରିବା, ନହେଲେ ଆମ କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ବୋଧେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନୁଭବ କଲେ ଯେ ଆମେ ବରୁଣଙ୍କୁ ପ୍ରସନ୍ନ ନ କରିକି ତାଙ୍କ ଗର୍ଭକୁ ବା ତାଙ୍କ ମଧ୍ୟକୁ ଆମେ ଏତେ ଗୁଡ଼ିଏ ଜିନିଷ କ୍ଷେପଣ କରିଛେ, ସେ ହୁଏତ ଆମ ପ୍ରତି ବିମୁଖ ହୋଇଥାଇ ପାରନ୍ତି। ଏ ଚିନ୍ତା ନେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ ନାହିଁ, ବରୁଣ ପ୍ରସନ୍ନ କରିବାକୁ ପଡ଼ିବ, ବରୁଣଙ୍କର ପ୍ରସନ୍ନ ନିମନ୍ତେ, ବରୁଣଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ, ବରୁଣଙ୍କୁ ଖୁସି କରିବା ନିମନ୍ତେ କ'ଣ କଲେ ନା ଶୟନ, ଶୋଇଲେ। ଶୋଇଲେ କ'ଣ ବରୁଣ ସନ୍ତୁଷ୍ଟ ହେଇଯିବେ? କେମିତି ଶୋଇଲେ ନା ଦର୍ଭ ଶୟ ଆମେ ଯେ ଦର୍ଭ, ଦର୍ଭ କହିଲେ ଗୋଟେ ତୃଣ, ଦର୍ଭ କୁଶ, ଯେଉଁଟା ଆମେ କୁଶ କହୁଛେ ଗୋଟେ ତୃଣର ନା। ତେଣୁ ଦର୍ଭ ଶୟନେ ଯେ ବିନାଶନରେ, ବିନା ଅସନ, ବିନାଶନ, ବିନା ଅସନ, ଅସନ କହିଲେ ଭୋଜନ ଖାଦ୍ୟ, ବିନାଶନ ମାନେ ବିନା ଖାଦ୍ୟରେ, ତାର୍ଥ ଉପବାସରେ, ଯେମିତି ଆମେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ତମମାନେ ବି ତମର ଦେବାଦେବୀ ସରସ୍ୱତୀ ହୁଅନ୍ତୁ ଗଣେଶ ହୁଅନ୍ତୁ ତାଙ୍କୁ ତମେ ପ୍ରସନ୍ନ କରିବା ପାଇଁ ସେ ଦିନଟି କ'ଣ କର, ଭାରି ସଫା ସୁତୁରା ରୁହ, ନୀତିକାନ୍ତିରେ ରୁହ, ଠାକୁରଙ୍କ ପାଇଁ ଫୁଲ ଦୀପ ଚନ୍ଦନ ଅଗୁରୁ ଯାହା ତମର ଦରକାର ତମେ ସବୁ ଯୋଗାଡ଼ କର, ଏବଂ ସେ ଦିନଟି ତମେ ଖାଇ ଖାଇପାର, କିନ୍ତୁ ଖାଦ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଆଣିଥାଅ, ଯେମିତି ଆମେ କେହି ବି ନ ଖାଇପାରନ୍ତି ଠାକୁର ସନ୍ତୁଷ୍ଟ ହେବେ। ଯେ ଉପବାସରେ, ଉପବାସ ତ ନିଷ୍ଠା ଏକାଗ୍ରତା, ତେଣୁ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ କହିଲେ ଏ ଆଉ କିଛି ପକା ନା, କାରଣ ପ୍ରସନ୍ନ ନ ହେଲା ଯାକେ ବରୁଣ ଦେବତା ଆମେ ତାଙ୍କ ଉପରେ ସେତୁ କରିପାରିବା ନାହିଁ,
ए दृढ़ संकल्प नहीं भोजन त्याग करी मर्यादा पुरुष रघुकुल तिलक रामचंद्र दर्भ शयन अर्थात कुशसज्जार शयन कले। ये गला गोटे पार्श्वर कथा। वर्तमान तुमको समुद्रर आरपट दिगक आम नहीं जाऊ सेपटे रावणर चिंताधारा कौन से वर्तमान आम जीवा बुद्धे शुण अन्य प्रसंग को बुद्धे ये ज्ञानी अर्थर हो बुद्धे विद्वान ज्ञानी बुद्धिमान व्यक्ति बुद्धे शुण बुद्धे यदि संबोधन है बुद्धे शुण हे बुद्धिजीवी माने हे ज्ञानी माने हे विद्वान माने अन्य प्रसंग को शुण आउ गोटे प्रसंग तुम आगे वर्तमान कह कथा को शुण तुम्हें माने भी बुद्धे तुम माने भी ज्ञानी तुम्हें भी किसी ज्ञान अच्छी कौन अन्य प्रसंग कहार ना दश शिर। दश शिर कहले तुम्हें जानु रावणर अन्य ना कहीं आगे आम विग्रह वाक्य करदे दश शिर जहार कहार दश शिर रावणर तेणु बहुवी समास दश शिर जहार तेणु दश शिर सेपटे कौन करुची से प्रसंग को वर्तमान तुम मैंने टी ध्यान दि बरगिला बरगिला मान पठाइला बरगिला प्रेषण कला पठेला रावण दश शिर क्या पठेला ना शुक सारण शुक आ सारण तार दीज विचक्षण मंत्री शुक आउ सारण मंत्री द्वय ताले वर्तमान से तार दुई विचक्षण मंत्री की पठौच कुआड़े पठौच कौन करुच्ची से कथा आम वर्तमान आम पाई अज्ञान अज्ञान तो रही आग को गले आम जानवा कौन करके पठेला करी चार चार अर्थ दूत दूत करी से पठेला कौन कर पठेला दूत दूत मैंने जो मैंने खबर नियंती पुणी खबर आणी दियंती से मानक दूत बोली कहा जाए। राजा महाराज मानकर से बहुत दूत थे गुप्तचर थे से पड़ोसी राज्य निज राज्य कौटी घटना घटना कौन सब घटुची से समस्त तथ्य महाराज निकट में अविलम्बे दिंती शुणी महाराज किसी प्रतिकार करती से मानक दूत बोली कहा जाए। तेणु आज रावण दश शिर कौन करुची ना बरगिला शुक सारण कर चार तार दीज विचक्षण मंत्री शुक आ सारण को चार कर दूत भाव प्रेषण कला बा पठेला कौटी पठेला ना से जहां पत्नी को हरण से वर्तमान कौन करुची ये समस्त तथ्य जानवा सह निजर भाई की प्रत्याख्यान से विभीषण रामचंद्र आश्रय नहीं सेठ विभीषण भूमिका कौन से कथा जानवापी अन्यान्य बहुत कथा तेणु एथर रावण कूटनीतिज्ञ ज्ञान केते थिला से केड़े कूटनीति थिला ता सहज रे अनुमान करा जाए। तेणु दशाशीर रावण दीज विचक्षण मंत्री शुक सारण को वर्तमान प्रेरण करिछि किछि वार्ता देइछि जे तमे जाई एही कथा तांको जणैबो जोथिर कि रावणर विचक्षणता रावणर कूटनीति कथा स्पष्ट भाव रे प्रमाण मिले कौन कहले तथापि कौन से दूत को देखिए मानने खबर बुझापी दायित्व विभीषण कह शुक सारण तुम्हें दिज वर्तमान से राम जो अच्छा से जीव एवं जाई कह विभीषण कह ज्येष्ठ भ्राता पिता सरी कहले परी
କହିଲେ ବିଭୀଷଣ କୁ ଯାଇକିରି କହିବ ମୁଁ ତାକୁ ଟିକେ ରାଗିଗଲି ତ ସେ ପଳେଇଲା, ମାରିଛି ତାକୁ, ସେ ପଦାଘାତ କରିଛି, ଅପମାନ ସହି ନପାରି ଶେଷ ବେଳୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଶ୍ରୟ ନେଇଛି ରାବଣର ଅନୁଜ ବିଭୀଷଣ। କାଳେ ବିଭୀଷଣ ସେଠି ଲଙ୍କାର କିଛି ଗୁପ୍ତ ତଥ୍ୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଦେଇଦେବ, ଏ ଶଙ୍କା ମଧ୍ୟ ରାବଣ ମନରେ ଥାଏ। ତେଣୁ ସେ ପଠେଇଛି ତାର ଦି ଦୂତଙ୍କୁ ବିଭୀଷଣ ମନରେ ପରିବର୍ତ୍ତନ ଆଣିବା ପାଇଁ, କୋମଳ ବାଣୀ ଦେଇ ପଠେଇଛି। କହିଲା ବିଭୀଷଣ ଯାଇକି କହିବ, ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ ମୁଁ ବାପା ସମାନ ତାର କ'ଣ ଗୋଟେ କହିଦେଲି ରାଗିକିରି, ବୁଝି ନ ବୁଝି କପି ବାଣୀ, ବୁଝି ନ ବୁଝି ମୁଁ ତାକୁ କ'ଣ ଗୋଟେ କହିଦେଲି, ଆରେ ବିଭୀଷଣ ତୁ ଏଟା କ'ଣ ଏମିତି କରୁଛୁ। ସେ କ'ଣ କରିଛି, ସେ ସୀତାଙ୍କୁ ଫେରେଇ ଦେବା ପାଇଁ ପ୍ରସ୍ତାବ ଦେଇଥିଲା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସହଧର୍ମିଣୀକି, ଫେରେଇ ଦିଅ ଭାଇ ଏ ଅନ୍ୟାୟ, ପର ବାର ଅପହରଣ ଭଲ ନୁହଁ। କିନ୍ତୁ ରାମଚନ୍ଦ୍ର ରାବଣ ଏ କଥାକୁ ପ୍ରତ୍ୟାଖ୍ୟାନ କଲା ଏବଂ ବିଭୀଷଣଙ୍କୁ କୁବ୍ୟବହାର କରିଛି, ଯାହାଫଳରେ ବିଭୀଷଣ ଲଙ୍କା ଛାଡ଼ି ରାମଚନ୍ଦ୍ରଙ୍କର ଆଶ୍ରୟ ନେଇଛି, ଶରଣ ନେଇଛି। ହଉ ଠିକ ଅଛି, ତମେ ଯାଇକିରି ମୋ ଭାଇ ବିଭୀଷଣଙ୍କୁ କହିବ, ଜ୍ୟେଷ୍ଠ ଭ୍ରାତା ମୁଁ ତାର ବଡ଼ ଭାଇ ବାପା ସମାନ, ବୁଝି ନ ବୁଝି କପି ବାଣୀ, ବୁଝିନି ବୁଝିବା ନ ବୁଝିକି ମୁଁ ତାକୁ ଗୋଟେ ରାଗରେ କ'ଣ ଗୋଟେ ବାଣୀ କହିଦେଲି ଯେ ସେ ତିକ୍ତ ହେଇକିରି ଏଠୁ ପଳେଇଲା। କାହିଁ ଗଲା ତାକୁ ବୁଝାଇ ଦେବ ଯେ ମୁଁ ଅନୁତାପ କଲିଣି, ଅର୍ଥାତ ବର୍ତ୍ତମାନ ରାବଣର କୂଟନୀତି କେତେ ଉଚ୍ଚମାନର ସମସ୍ତ ଅନୁଭବ କରିବା ଦରକାର। ସେ ଯେଉଁ ଭାଇକି ଗାଳିଗୁଲଜ କରି ତଡ଼ି ଦେଇଥିଲା, ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଛି, ତାକୁ ପୁଣି ଫେରେଇ ଆଣିବା ପାଇଁ ଚାର ପଠେଇକିରି କୋମଳ ବାଣୀରେ କୋମଳ ବାର୍ତ୍ତା ପ୍ରେରଣ କରିଛି। ଏଥିରୁ ନିଶ୍ଚିତ ଭାବରେ ରାବଣର କୂଟନୀତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ କହିବ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ହେଲା ବିଭୂତି କି ଭୁଞ୍ଜୁଥିଲୁ, ବିଭୂତି ମାନେ ସୁସ୍ୱାଦୁ ଖାଦ୍ୟ, ରାଜକୀୟ ଖାଦ୍ୟ ତାକୁ ବିଭୂତି କୁହନ୍ତି, ରାଜଭୋଗ ଯୋଉଟା ବିଭୂତି ରାଜଭୋଗ, ବିଭୂତି ରାଜଭୋଗ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଆରେ ସମବେଶୀ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଉଚ୍ଚ କୂଳେ ଜନମି ଶରଣ କି କାରଣେ। କହିଲା ଭାଇକି ଟିକେ ଆଉ ଟିକେ ମନେ ପକେଇ ଦବ, ଏଠି ଯେଉଁ ରାଜଖାଦ୍ୟ ଖାଉଥିଲା, ଯେଉଁ ସୁଖରେ କାଳାତିପାତ କରୁଥିଲା, ଯେଉଁ ତୁଳିତଳ୍ପ ଶଯ୍ୟାରେ ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ବାସ କରୁଥିଲା, ବର୍ତ୍ତମାନ ଜଟାଧାରୀ ରାମଚନ୍ଦ୍ର ପାଖରେ ଜଙ୍ଗଲରେ ରହୁଛି, ସେଠି କ'ଣ ଖାଉଥିବ, ସେ ପାଇଲେ ଫଳମୂଳ ଦୁଇଟା ଖାଉଥିବ ନହେଲେ ନାହିଁ, କିନ୍ତୁ ଏଠି ଭୋଗୁଥିଲା କ'ଣ, ବିଭୂତି ଭୁଞ୍ଜନ କରୁଥିଲା ରାଜଭୋଗ ଖାଉଥିଲା, ଯାହାହେଲେ ସେ ମୋ ଭାଇ ବହୁତ କଷ୍ଟରେ ବି ସେଠି ଥିବ, ଆଉ ତାକୁ ବି କହିଦେବ ଯେ ବଡ଼ କୂଳେ ଜନ୍ମି, କହିଲା ଉଚ୍ଚ କୂଳରେ ଜନ୍ମ ମାନେ ରାବଣ କୂଳରେ ତାର ଜନ୍ମ, ଏତେ ବଡ଼ କୂଳରେ ଜନ୍ମି ଗୋଟେ ଜଟାଧାରୀ ଗୋଟେ ବନବାସୀ ସାଙ୍ଗରେ କ'ଣ ସେ ରହୁଛି, ତାକୁ ଟିକେ ଖରାପ ଲାଗିବା କଥା ଯେ ଗୋଟେ ରାଜପୁତ୍ର ଲଙ୍କାଧିପତି ରାବଣର ଅନୁଜ ଆଜି ରାଜକୀୟ ଉଆସ ବା ରାଜକୀୟ ସୁଖ ସ୍ୱାଚ୍ଛନ୍ଦକୁ ପରିତ୍ୟାଗ କରି ଏକ ବନଚାରୀ ଜଟାଧାରୀ ମଣିଷ ପାଖରେ ଯାଇକି ଆଶ୍ରୟ ନେଇଛି, ଏଇଟା ଭଲ ଲାଗୁନି ମୋତେ। ଏ କଥା ବି ତାକୁ କହିଦେବ ଯେ ଏଠି ଯେଉଁ ରାଜଭୋଗ ସେ ପାଉଥିଲା ସେଠି ବହୁତ ଦୁଃଖରେ ରହିଛି, ଏବଂ ଏଡ଼େ ବଡ଼ କୂଳରେ ଜନ୍ମ ନେଇ ରାବଣ ବଂଶରେ ଜନ୍ମ ନେଇ ସେ ଆଜି ଯାଇ ରହିଛି କାହା ପାଖରେ, ଭଲ ନୁହଁ, ଗୋଟେ ଜଟାଧାରୀ ବିଭୂତି ଭୂଷଣ ରହିଛି, ବିଭୂତି ଭୂଷଣ ଏଠି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ବିଭୂତି ଭୂଷଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଟି ବିଭୂତି ଭୂଷଣ ବୋଲି କୁହାଯାଇଛି। ତାମାନେ ବର୍ତ୍ତମାନ ରାବଣ ନିଜର ଅନୁଜ ବିଭୀଷଣଙ୍କୁ ରାମଙ୍କ ଆଶ୍ରୟରୁ
ଫେରେଇ ଆଣିବା, ନିବୃତ୍ତ କରିବା ପାଇଁ ଯେଉଁ ପ୍ରୟାସ କରିଛି ତାହା ତାର ଚତୁରତା, ତାର କୂଟନୀତିର ପ୍ରମାଣ ପ୍ରଦାନ କରୁଛି। ଏବଂ ଦେଖନ୍ତୁ ଏଠି କେତେ ପ୍ରକାର ବ୍ୟଞ୍ଜନବର୍ଣ୍ଣ ବାରମ୍ବାର ବ୍ୟବହାର ହେଇଛି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତିଭୂଷଣ ବଡ଼କୁଳେ ଜନମୀ ଶରଣ କିକାରଣେ ରଣ ବୁ ଭୁ ବାରମ୍ବାର ବ୍ୟବହାର ହେଇଛି। ଇଏ ହେଉଛି ଅନୁପ୍ରାସ ଅଳଙ୍କାରର ପ୍ରୟୋଗ ଏଠି ସେ କରିଛନ୍ତି। କାରଣ ଅନୁପ୍ରାସ ଅଳଙ୍କାର ହେଉଛି ଯେ ଯେତେବେଳେ କୌଣସି ପଦ ବା ପାଦରେ ସମପ୍ରକାରର ବ୍ୟଞ୍ଜନବର୍ଣ୍ଣ ବହୁବାର ଉଚ୍ଚାରଣ ହୁଅନ୍ତି। ଦେଖନ୍ତୁ ବିଭୂତି କି ଭୁଞ୍ଜୁଥିଲୁ ଏଠେଇ ଭୁ ଏଠେଇ ଭୁ, ବିଭୂତି ଭୂଷଣ ଏଠେଇ ଭୁ ଏଠେଇ ଭୁ, ତେଣୁ ଏଇଭଳି ବ୍ୟଞ୍ଜନବର୍ଣ୍ଣ ଗୁଡ଼ିକ ବାରମ୍ବାର ବ୍ୟବହାର ହେଉଛି। ଇଏ ହେଉଛି ତାଙ୍କର ଆଳଙ୍କାରିକ ପ୍ରୟୋଗର ନିଦର୍ଶନ ବା ସଙ୍କେତ। ତେଣୁ କବିମାନଙ୍କ ମଧ୍ୟରେ ତାଙ୍କୁ ହିଁ ଆଳଙ୍କାରିକ କବି ବା ଆଳଙ୍କାରଯୁକ୍ତ କବି ବୋଲି କୁହାଯାଏ। କାରଣ ତାଙ୍କର ପ୍ରତି କାବ୍ୟରେ ସେ ନିହାତି ଅଳଙ୍କାରର ଛଟା ଦେଇଥାନ୍ତି। ତେଣୁ ପ୍ରଥମ ସମାଚାର ଦେଇଛି, ପ୍ରଥମ ବାର୍ତ୍ତା ଶୁକସାରଣଙ୍କ ହାତରେ ଦେଇଛି ଯେ ନିଜର ଅନୁଜକୁ ତାଙ୍କ ପାଖରୁ ହଟେଇ ଆଣିବା ପାଇଁ। ଆଉ ଗୋଟିଏ ବାର୍ତ୍ତା ବି ଦେଇଛି, ଦ୍ୱିତୀୟ ବାର୍ତ୍ତା। ଏହାପରେ ଯାଇ କହିବ ବୋଲ ଅଙ୍ଗଦକୁ, ବୋଲ ମାନେ କୁହ, ବୋଲ ବୋଲ ମାନେ ବୋଲିବା କହିବା, ବୋଲ ଅଙ୍ଗଦକୁ, ଅଙ୍ଗଦକୁ ଯାଇକି କହିବ କ'ଣ କହିବ, ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦକୁ ଯାଇକି କହିଦେବ ତା ବାପା ବାଳିକି ବଦ୍ଧ କରିଛି ରାମଚନ୍ଦ୍ର, କିନ୍ତୁ ସେଟା କେମିତିଆ ପୁଅ, ଯିଏ ନିଜର ପିତାକୁ ହରେଇଛି, ଯିଏ ତାର ପିତାକୁ ନିଧନ କରିଛି, ତା ପାଖରେ ସେ ତା ସପକ୍ଷରେ ଆସି ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସୁଛି, ତାକୁ ବୁଝେଇଦେବ, ଅଙ୍ଗଦକୁ ଏ ବାର୍ତ୍ତା ଦେବ, ପିତା ଶତ୍ରୁ ଭକ୍ତି ପୁଣ୍ୟ ହେଲା, ପିତା ଶତ୍ରୁକୁ ଏତେ ଭକ୍ତି ତୁ ଦେଖାଉଛୁ, ଗୁପ୍ତରେ ଯାଇକି ତାକୁ କହିଦେବ, ଆରେ ତୋ ବାପାକୁ ରାମଚନ୍ଦ୍ର ମାରିଛନ୍ତି ବିନା କାରଣରେ, ତୋ ବାପାଙ୍କର କିଛି ତ୍ରୁଟି ନଥାଏ ମଧ୍ୟ ତୋ ଦାଦାର କଥାରେ ପିତୃବୀୟ କଥାରେ ସେ ତାଙ୍କୁ ମାରିଛି, ତୋ ବାପାକୁ ଯିଏ ମାରିଛି ତୁ ତା ପାଖରେ ଆସିକିରି କାମ କରୁଛୁ, ତୁ ତାକୁ ସାହାଯ୍ୟ କରୁଛୁ, ଏମିତି କହିକିରି ବାଦ ରଚେଇ ଦେବ। ବାଦ ମାନେ ତା ମନରେ ବିଭ୍ରାନ୍ତ ସୃଷ୍ଟି କରିଦେବ, ଯେମିତି ସେ ବୁଝିବ ଆରେ ସତେ ତ ମୋ ବାପାକୁ ରାମଚନ୍ଦ୍ର ମାରିଛି, ମୁଁ ତା ଯୋଗୁଁ କାମ କରିବି, ତେଣୁ ତା ସେ ବିମାନ ହେଇଯାଇପାରେ, ଅର୍ଥାତ୍ ସେ କାର୍ଯ୍ୟରୁ ନିବୃତ୍ତ ହେଇଯାଇପାରେ। ତେଣୁ ରାବଣର କେଡ଼େ ବିଚକ୍ଷଣ କୂଟନୀତି, ଏ ଉକ୍ତିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, କହିଲା ଆରେ ପିତା ଶତ୍ରୁକୁ ଏତେ ଭକ୍ତି ସେ କରୁଛି, ତା ବାପାକୁ ଯିଏ ମାରିଛି ସେ ଜାଣିପାରୁନି କି ତା ପାଖରେ ଆସି କାମ କରୁଛି, ବାଦ ରଚାଇ ପିତୃବ୍ୟ ବାହୁଡ଼ାଉ ବାହୁଡ଼ାଉ ସୈନ୍ୟ, ବାଦ ରଚେଇ ଦେବ, ବାଦ ରଚେଇ ଦେବ ମାନେ ତା ଭିତରେ ବାଦ ରଚିବ ପିତୃବ୍ୟ ସହିତ, ତାର ପିତୃବ୍ୟ ଯିଏ ବାପାର ସାନ ଭାଇ, ବାପାର ସାନ ଭାଇକୁ ପିତୃବ୍ୟ କୁହନ୍ତି, ଆମେ ଯୋଉଟାକି ଆମ ଲୌକିକ ବ୍ୟବହାର ଦାଦା କହୁଛେ। ତେଣୁ କହିଦେବ ଯେ ତୋ ଦାଦା ଯୋଗୁ ତୋ ବାପାକୁ ରାବଣ ଏ ତୋ ବାପାକୁ ରାମଚନ୍ଦ୍ର ମାରିଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ବାଦ ରଚେଇ ଦେଇ ଏମିତି ରଚେଇ ଦେବ ଯେ ସେ ଯେମିତି ସୈନ୍ୟକୁ ବାହୁଡ଼ି ଧରିକି ପଳେଇବ, ତା ସୈନ୍ୟଙ୍କୁ ସେ ନେଇ ସେଠୁ ଚାଲିଯିବ। ଏଇଭଳି ଭାବରେ କୂଟନୀତି ପ୍ରୟୋଗ କରିଛି ରାବଣ। ଏଇ ବାର୍ତ୍ତା ନେଲା ପରେ ବର୍ତ୍ତମାନ ଶୁକ ସାରଣ ଆଉ କିଛି ରାବଣ କହୁଛି କି କ'ଣ ଆମେ ଜାଣିନେ, ତଥାପି ଏଇ ବାର୍ତ୍ତା ନେଇ ଶୁକ ସାରଣ ବର୍ତ୍ତମାନ ଯାଇ ପହଞ୍ଚିବା ପାଇଁ ରାମଚନ୍ଦ୍ରଙ୍କର ଶିବିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତାପରେ କ'ଣ ହେଇଛି ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ବର୍ତ୍ତମାନ ତମ ପାଇଁ କେତେଟା ପ୍ରଶ୍ନ ମୁଁ ଦେଇଦେଉଛି, ତମେ ପ୍ରଶ୍ନ ଗୁଡ଼ିକୁ ସବୁ ଲେଖିନିଅ।
उक्त विषयटि केउ काव्यर अंश वैदेश विलास काव्यर केउ काव्य प्रतिपाद केउ अक्षरे क्यों अक्षरे आरंभ होइछि दश शिर किए रावण काहाकु दूत करी पठाई थिला रामचंद्र काहिंकि अनशन कले केउ माने समुद्र को गिरी क्षेपण कले विभूति भूषण किए पितृव्य शब्द र अर्थ कौन अंगदर पिता किए এই প্রশ্নগুড়া উত্তর তুমি মানে সব লিখিদব আউথরে প্রশ্নটা আমি কইদি বৈদেশ কি উক্ত বিষয়টি কেউ কাব্যর অংশ বৈদেশ বিলাস কাব্যর প্রতিপাদ কেউ অক্ষরের আরম্ভ হয়েছি দশশির কি রাবণ কাহাকে দূত করে পঠাই রামচন্দ্র কাহিকি অনশন কলে কেউ মানে সমুদ্রকে গিরি ক্ষেপণ কলে ବିଭୂତିଭୂଷଣ କିଏ ପିତୃବ୍ୟ ଶବ୍ଦର ଅର୍ଥ କ'ଣ ଅଙ୍ଗଦର ପିତା କିଏ ଧନ୍ୟବାଦ।